ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ତାଙ୍କର ନିର୍ବନ୍ଧ ଦାଉଦ ବଂଶଜ ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ହୋଇଥିଲା, ଆଉ ସେହି କନ୍ୟାଙ୍କ ନାମ ଥିଲା ମରିୟମ। ସ୍ୱର୍ଗଦୂତ ସେହି କନ୍ୟା ପାଖକୁ ଆସି କହିଲେ, ନମସ୍କାର, ପ୍ରଭୁ ତୁମକୁ ଅନୁଗ୍ରହ କରିଛନ୍ତି, ସେ ତୁମ ସହିତ ଅଛନ୍ତି। ସ୍ୱର୍ଗଦୂତଙ୍କ କଥା ଶୁଣି ସେ ଉଦ୍ବିଗ୍ନ ହୋଇଗଲେ। ସେ ବଡ଼ ଚିନ୍ତାରେ ପଡ଼ିଗଲେ ଯେ ଏ ଅଭିବାଦନର ଅର୍ଥ କ'ଣ ହେଇପାରେ। ସ୍ୱର୍ଗଦୂତ ତାହାଙ୍କୁ କହିଲେ, ମରିୟମ, ଭୟ କର ନେଇ, କାରଣ ପରମେଶ୍ୱର ତୁମ ଉପରେ ପ୍ରସନ୍ନ ହୋଇଛନ୍ତି। ଦେଖ, ତୁମେ ଗର୍ଭବତୀ ହେବ, ପୁତ୍ର ସନ୍ତାନକୁ ଜନ୍ମ ଦେବ ଏବଂ ତାହାଙ୍କ ନାମ ଯୀଶୁ ରଖିବ। ସେ ମହାନ ହେବେ ଓ ସର୍ବପରିଷ୍ଟ ପରମେଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ପରମେଶ୍ୱର ତାହାଙ୍କୁ ଦାଉଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଅନନ୍ତକାଳ ପର୍ଯ୍ୟନ୍ତ ଯାକୁବ ବଂଶ ଉପରେ ରାଜତ୍ୱ କରିବେ, ଆଉ ତାଙ୍କର ରାଜ୍ୟର କେବେ ହେଲେ ଶେଷ ହେବ ନାହିଁ। କିନ୍ତୁ ମରିୟମ ସ୍ୱର୍ଗଦୂତଙ୍କୁ ପଚାରିଲେ, ଏହା କିପରି ଘଟିବ? ମୋର ତ କୌଣସି ପୁରୁଷଙ୍କ ସହିତ ସମ୍ପର୍କ ନାହିଁ। ସ୍ୱର୍ଗଦୂତ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ପାଖକୁ ଆସିବେ, ସର୍ବପରିଷ୍ଟ ପରମେଶ୍ୱରଙ୍କ ଶକ୍ତି ତୁମକୁ ଆବରଣ କରିବ। ଏଣୁ ଯିଏ ଜାତ ହେବେ ସେ ପବିତ୍ର ହେବେ ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ବୃଦ୍ଧା ହେଲେ ମଧ୍ୟ ତୁମର ସମ୍ପର୍କୀୟା ଏଲିଜାବେଥ ଗର୍ଭବତୀ ଅଛନ୍ତି। ଯାହାଙ୍କୁ ବନ୍ଧ୍ୟା କୁହାଯାଉଥିଲା ତାଙ୍କର ଏବେ 6 ମାସର ଗର୍ଭ ହେଲାଣି। ଈଶ୍ୱରଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ମରିୟମ କହିଲେ, ଠିକ୍ ଅଛି, ମୋ ପ୍ରଭୁଙ୍କର ଦାସୀ ଅଟେ, ଆପଣଙ୍କ ବାକ୍ୟାନୁଯାୟୀ ମୋ ପ୍ରତି ହେଉ। ତାପରେ ସ୍ୱର୍ଗଦୂତ ତାଙ୍କ ପାଖରୁ ଚାଲିଗଲେ।